କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମାନସ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ପାଠ ବାକ୍ୟ ବିଚାର ଆରମ୍ଭ କରିବା। ତାପରେ ତା ପରବର୍ତ୍ତୀ ପାଠଗୁଡ଼ିକୁ ଆମେ ଆଲୋଚନା କରି ଯିବା ଏବଂ ଗୋଟେ ଟୋଟାଲ ବହିକୁ ସାରିବା। ଏବଂ ଏଇ ଗୋଟେ ପାଠ ଯେଉଁଥିରେ ବି ରହିଛି, ଯେପରିକି ବିଏଡ଼୍ ହେଉ, ଓଷ୍ଟେଡ଼୍, OTET, ଯେକୌଣସି ତୁମର +2, +3, PG ଯେକୌଣସି ସିଲାବସ୍ରେ ରହିଛି ସେ ସବୁ ପାଇଁ ଉପଯୋଗୀ। ତ ଆଜି ଆମେ କ'ଣ କରିବା, ଏ ଗୋଟେ PDF ମୁଁ ଏଇଟା ମେଟ୍ରିକ୍ର ଗୋଟେ ବହି, ବ୍ୟାକରଣ ବହିରୁ ଆଣିଛି। ଏବଂ ପ୍ରଥମେ କ'ଣ କରିବି ନା କନସେପ୍ଟ ବୁଝାଇବି, ତାପରେ ତାକୁ କିପରି ଚିହ୍ନିବା ତାର ଗୋଟେ ଟ୍ରିକ୍ ଦେବି। ଏବଂ ସେ ଟ୍ରିକ୍ ଯଦି ତୁମେ ମନେ ରଖୁଛ, ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ତୁମେମାନେ ଆରାମସେ ତୁମେମାନେ ସହଜରେ ସରଳ ଭାବେ ଚିହ୍ନି ପାରିବ। ତ ଆମେ ପ୍ରଥମେ ଦେଖିନେବା କ'ଣ କହିଛି ନା କହିଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, ଠିକ୍ ସେହିପରି କହିବା ଜଣାଥିଲେ କ'ଣ ହୁଏ ନା ଆମର କଥା ସୁନ୍ଦର ଲାଗିଥାଏ। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ କଥାବାର୍ତ୍ତା କରିଥାଉ ହେଲା, ଏବଂ ସେହି କଥାବାର୍ତ୍ତାରେ କ'ଣ କରୁନା ଆମେ ଆମ ମନର ଭାବକୁ ପ୍ରକାଶ କରିଥାଉ ଅନ୍ୟ ନିକଟରେ। ଏଇଟା ହେଉଛି ତ ସମାଜ। ଏବଂ ସେଇଠାରେ ଆମେ କ'ଣ କରିଥାଉ ନା ଶବ୍ଦକୁ ଶବ୍ଦ କ'ଣ କହିଥାଏ ନା ଖଞ୍ଜି, ଆମେ କ'ଣ କରିଥାଉ ନା ଶବ୍ଦକୁ ଶବ୍ଦ ଖଞ୍ଜି ଆମେ କଥାବାର୍ତ୍ତା କରିଥାଉ, ଯାହାଫଳରେ ଆମର କ'ଣ ହୋଇଥାଏ ନା କହିବା ବା ଭାବ ପ୍ରକାଶ ସହଜ ହୋଇଥାଏ। ଏଠି ଦେଖାଯାଉ, ଏଠି ଗୋଟେ କେତୋଟି ପଦ ଦେଇଛି। କ'ଣ କହିଛି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ ଏଠାରେ ଯଦି ଆମେ ଦେଖିବା, ଅରୁଣ ଗୋଟେ କ'ଣ, କାଲି ଗୋଟେ କ'ଣ, ଏ ବାକ୍ୟଟି ସମ୍ପୂର୍ଣ୍ଣ କି ଆମର ମନର ଅର୍ଥ ଯେଉଁ ଭାବ ରହିଛି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି ନୁହେଁ। ଗଛରେ ଚଢ଼ି ବକ୍ତବ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି ନୁହେଁ। ଆମ୍ବ ତୋଳିଥିଲା ବକ୍ତବ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି ନୁହେଁ। ତେବେ ଆହୁରି କ'ଣ କୁହାଯାଇଛି, ଯଦି ଆମେ ଏହି ସବୁ ପଦକୁ କ'ଣ କରିବା ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ସବୁ ପଦକୁ ଆମେ ଯୋଡ଼ିଦେବା, ତାହେଲେ ଆମର କ'ଣ ହେଉଛି ନା ବକ୍ତବ୍ୟଟି ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ୁଅଛି ଏବଂ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ତେଣୁକରି ଏହାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। ତେବେ ଏଇ ଯେଉଁ ବାକ୍ୟରେ କ'ଣ ହେଇଛି, ଏଇ ଯେଉଁ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏସବୁ ଗୋଟେ ଗୋଟେ କ'ଣ ନା ଏସବୁ ଗୋଟେ ଗୋଟେ ପଦ। ଏବଂ ଏହିସବୁ ପଦକୁ ନେଇ, ଏହିସବୁ ପଦକୁ ଏକାଠି କରି କ'ଣ ହେଇଛି ନା ବାକ୍ୟ ଗଠିତ ହୋଇଛି ହେଲା। ଅରୁଣ କାଲି ଇତ୍ୟାଦି ଗୋଟେ ଗୋଟେ କ'ଣ ନା ପଦ। ଏଠାରେ ଆହୁରି କହିଛି କ'ଣ ଦେଖିବା, ଗୋଟେ ପ୍ରଶ୍ନ ପଚାରି, ତୁ ଖାଇଛୁ? ତାର ଉତ୍ତରରେ କ'ଣ ଆସିଲା, ହଁ। ଏ ତୁ ଖାଇଛୁର ଗୋଟେ ଆମେ ବୁଝିପାରିଲା ଯେ ମନର ଭାବ ପ୍ରକାଶ ପାଇଲା ଯେ ଏଇଟା ଗୋଟେ ଦୁଇଟି ପଦକୁ ନେଇ କ'ଣ ହେଇଛି ନା ମନର ଭାବ ପ୍ରକାଶ ପାଉଛି। ତେଣୁକରି ଏଇଟା ଗୋଟେ ବାକ୍ୟ। ଏବଂ ତାର ପ୍ରତି ଉତ୍ତରରେ ଯେଉଁ ହଁ ପଦ ଅଛି, ଏବଂ ହଁ ହେଉଛି ଗୋଟିଏ ପଦ, ଏବଂ ଏଇ ଗୋଟିଏ ପଦରୁ ବି କ'ଣ ହେଉଛି ନା ଅର୍ଥ ବୁଝା ପଡ଼ୁଛି। ତେଣୁକରି ଏଇ ଗୋଟିଏ ପଦ ବି କ'ଣ ହୋଇପାରିବ ନା ବାକ୍ୟ ହୋଇପାରିବା କଥା। ତେବେ ଯଦି ଆମେ ମୋଟ ଉପରେ ଦେଖିବା, ଏ ବାକ୍ୟ କ'ଣ, ଆମେ ଦେଖିନେବା ଯେ ମନେ ରଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିଥାଉ। ମୁଁ କ'ଣ କହିଲି ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। କିନ୍ତୁ ଆଉ ଗୋଟେ ଅର୍ଥରେ ଯଦି ଆମେ କହିବା, ମନେ ରଖ, ଖାତାରେ ଲେଖିନିଅ ଯେ ଅର୍ଥବୋଧକ ବା ଭାବବୋଧକ। କ'ଣ ଅର୍ଥବୋଧକ ବା ଭାବବୋଧକ, ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ମଧ୍ୟ କ'ଣ କହିବା ନା ବାକ୍ୟ ବୋଲି କହିଥାଉ। ତେବେ ବାକ୍ୟ କ'ଣ ତାହେଲେ କିପରି ଚିହ୍ନିବା? ତ ଆମେ ଜାଣିଛେ ଗୋଟେ ବାକ୍ୟରେ ମୁଖ୍ୟତଃ କ'ଣ ହୋଇଥାଏ ପିଲାମାନେ, ମୁଖ୍ୟତଃ ତିନୋଟି ଉପାଦାନ ରହିଥାଏ, ତିନୋଟି ଲକ୍ଷଣ ରହିଥାଏ। ସେ ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ପ୍ରଥମ ଲକ୍ଷଣ ହେଉଛି ଯୋଗ୍ୟତା, ତାପରେ ଆଉ ଗୋଟେ ଲକ୍ଷଣ ହେଉଛି କ'ଣ ଆକାଂକ୍ଷା, ତାପରେ ଆଉ ଗୋଟେ ଲକ୍ଷଣ କ'ଣ ଆସକ୍ତି। ଏବଂ ଏଇ ତିନି ଲକ୍ଷଣ ବା ଏଇ ତିନୋଟି ଲକ୍ଷଣ ଯେଉଁ ବାକ୍ୟରେ ରହିଥାଏ ତାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା।
ताहले आमे प्रथम लक्षण कौन देखी नेबा ना प्रथमे देखिबा योग्यता। देखिबा पूर्वरु आमे कौन करिबा किछि उदाहरण नेबा तापर आमे ताकू कौन बुझिबा एवं बुझी सारिला परे आमे डेफिनेशन को जीवा कॉन्सेप्ट क्लियर हो जीवा। तो प्रथमे एठी देइछि तुमे माने पढी नियो बालकोटी उड़ू अछि छेली गीत गाउछि गछटी पानी रे जली गला। ए सब गुटे गुटे कौन वाक्य बालकोटी कौन उड़ी पारे एरोप्लेन रे उड़ी पारे किंतु निजे निजे आपे आपे ता हाथ रे कौन से डेणा रे अछि कौन उड़ीबो। तापे छेली गीत गाई पारे से ता भाषा करे किंतु से गोटे मनुष्य भली से गीत गाई पारिबो कि। पानी गछ को कौन जाली पारे पानी गछ को जाली पारे नहीं। तेबे कौन जानिले आमे एठारु जे आमर जो रही वाक्य ताकू जदि आमे एही परी लेखिबा जेपरि कि बालकटी दौड़ू अछि तो आमे जानिले जे बालकर दौड़ीबार योग्यता रही अछि। सविता गीत गाऊ अछि एठी आमे जानिले जे सवितार गीत गाइबार योग्यता रही अछि। एवं गछटी निया रे पड़ीगला तो आमे जानिछे निया से पड़ी पारे तेणु करी गछटी निया रे पड़ीगला तो एइटार मध्य कोन अछि योग्यता रही अछि। तेबे मोट उपरे योग्यता कोन वाक्य रे व्यवहार करा जाउतबा पद गुड़िकर पारस्परिक संबंध को आमे कौन कहिबा योग्यता। वाक्य रे जेते गुड़िए पद रही से सबु मध्य कौन रही कथा संपर्क रही कथा घनिष्ठ संपर्क रही कथा एवं निर्दिष्ट अर्थ बुझा पड़ुवा कथा तापर आमे ताको कौन कहिबा ना वाक्य बोली कहिबा। तेबे योग्यता कौन सर्टकट ट्रिक रे मने रख जेते बेले पारस्परिक संबंध रहिबो कहा मध्य रे वाक्य रे थिबा प्रत्येक पद मध्य रे जेपरि पारस्परिक संबंध रहिबो संबंध रहिबो पारस्परिक कौन रहिबो संबंध रहिबो हैला। संबंध रहितिले कौन हेबो ताको आमे योग्यता बोली कहि थाउ एवं ताहा वाक्य गठित होइते। तापर जदि आमे देखिबा आकांक्षा कौन ना मदन सहित एटारे वाक्यटी पूर्ण नुहे या अन्य किछि कथा को अपेक्षा करूछि। रविवार दिन चपला एही वाक्य रे मध्य कौन होछि पद गुड़िक अपेक्षा करिबार जोछि पूर्ण रूपे प्रकाश पाउ नाही। तेबे जदि एहा को आमे एही वाक्य को जदि आमे एपरि लिखिबा मदन सहित तांको बापा आसीबे रविवार दिन चपला भुवनेश्वर जीव एथि कौन जना पड़ुछि ना एठारे जना पड़ुछि जे वाक्यर भाव जना पड़ुछि किंतु एठारे कौन होछि पूर्ण भाव जना पड़ू नाही। तेबे या को आमे कौन कहि परिबा वाक्यांश बोली कहि परिबा एवं एई जो पूर्ण वाक्य या को आमे वाक्य बोली कहि परिबा। तेबे मोट उपरे जदि आमे देखिबा कौन कहिछि ना आकांक्षा कौन ना वाक्य रे थिबा गोटिए पद कौन ना वाक्य रे थिबा गोटिए पद अन्य पद गुड़िकर अर्थबोधकता पई अपेक्षा कले ताको आमे कौन कहिबा ना आकांक्षा बोली कहिबा। तो सर्टकट ट्रिक रे एपरि केपरि बुझिबा ना मने रख जेते बेले गोटे पद आ गोटे पद को कौन करे ना अपेक्षा करे अपेक्षा कले ताको कौन कहिबा ना आकांक्षा बोली कहिबा। अपेक्षा रु आकांक्षा अपेक्षा कले आकांक्षा एवं जदि अपेक्षा करूची सेही वाक्य को आमे वाक्यांश कहिबा एवं ताको जदि पूर्ण वाक्य लेखा जिवो ताको आमे वाक्य कहिबा। तापर जदि आमे आगु जिबा जे आसक्ति कौन ना एटारे जे उदाहरण गोटे देइछि होई हेले प्राप्त बुद्धत्व गौतम तपसिद्धि पुणी कहिछि उभये मिसी छवि और वंदना आंकी चंदना कौन वाक्य कौन गोटे तार शैली ठीक लगुच तार कर्ता कर्म क्रिया कौन जेपरी वाक्य गठित हुए सेपरी बसी अच्छी नाई। तो ये वाक्य कौन कहूँ आम संपूर्ण रूपे पूर्ण रूपे तार भाव को आम बुझीपारू ना। तेबे जदि यह आम जदि यहीपरि लेखिबा जे गौतम तपसिद्धि होई बुद्धत्व प्राप्ति हेले चंदना और वंदना उभय मिसी ए छवि आंकी छंती। एटा कौन होची ना आम जापारे ये गौतम तपस्या रे सिद्ध होई से बुद्धत्व प्राप्त हेले। एटारे आम कौन जानिले जे चंदना वंदना दुहे मिसी कौन होइछ ना छवि काटी आंकी छंती हैला। तेबे एटा बुझा पड़ुची किंतु ऊपर वाक्य रे देखो कौन कहिछि ना होई हेले प्राप्त बुद्धत्व कौन वाक्य बुझा पड़ू नाही। तेबे आसक्ति कौन बोली आम जानिबा ना वाक्य रे जो पद योजना सौंदर्य ताको आम आसक्ति बोली कहिबा। या द्वारा कौन होइते ना केउ पद केउठारे बसिले
ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ ନା ପଦବିନ୍ୟାସ କୁହାଯାଏ। ତେବେ ଏହାକୁ ଆମେ ସର୍ଟକଟ୍ରେ କିପରି ବୁଝିବା ନା ତୁମେ ମାନେ ଜାଣ ଯେ ବାକ୍ୟ ଆମେ ଓଡ଼ିଆ ବାକ୍ୟ କିପରି ଗଠିତ ହୁଏ। ଓଡ଼ିଆ ବାକ୍ୟ ପ୍ରଥମେ ଆମେ କ'ଣ କରୁ ନା ଆମେ କର୍ତ୍ତା ଲେଖୁ। ମୁଖ୍ୟତଃ କର୍ତ୍ତା କର୍ମ କ୍ରିୟା, କର୍ତ୍ତା କର୍ମ କ୍ରିୟା ନହେଲେ କର୍ତ୍ତା ଏବଂ କ୍ରିୟାକୁ ମଧ୍ୟ ନେଇ ବାକ୍ୟ ଗଠିତ ହୋଇଥାଏ। ତେବେ ଏଇ ଯେଉଁ ପଦ ଗୁଡ଼ିକ ଯେଉଁ ସଜେଇ ହୋଇ ରହିଥାନ୍ତି ବା ପଦ ଗୁଡ଼ିକର ଯେଉଁ ସୌନ୍ଦର୍ଯ୍ୟ ଭାବେ ଆମେ ସଜେଇକି ଲେଖିଥାଉ ତାହେଲେ କ'ଣ ହୋଇଥାଏ ନା ଅର୍ଥ ପ୍ରକାଶ ପାଇଥାଏ। ତେବେ ସେହି ବାକ୍ୟ ଗୁଡ଼ିକର ସଜ୍ଜୀକରଣକୁ କ'ଣ କୁହାଯାଏ ନା ଆସକ୍ତି ବୋଲି କୁହାଯାଏ। ବାକ୍ୟ ଗୁଡ଼ିକର ପଦ ଯୋଜନାକୁ ଆମେ କ'ଣ କହିଥାଉ ନା ଆସକ୍ତି ବୋଲି କହିଥାଉ। ଏହାକୁ ପୁଣି କ'ଣ କୁହାଯାଏ ନା ପଦବିନ୍ୟାସ ବୋଲି କୁହାଯାଇଥାଏ। ତ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଯେ ଯୋଗ୍ୟତା କ'ଣ ନା ଯୋଗ୍ୟତା ହେଉଛି ବାକ୍ୟରେ ଥିବା ବିଭିନ୍ନ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିଥାଉ ନା ଯୋଗ୍ୟତା ବୋଲି କହିଥାଉ। ତାପରେ ଯଦି ଆମେ ଯିବା ବାକ୍ୟରେ ଯେତେବେଳେ ଗୋଟିଏ ପଦ ଆଉ ଗୋଟିଏ ପଦକୁ ଅର୍ଥବୋଧକତା ପାଇଁ ଅପେକ୍ଷା କରିଥାଏ ତାହାକୁ ଆମେ କ'ଣ କହିବା ନା ଆକାଂକ୍ଷା ବୋଲି କହିଥାଉ। ଏବଂ ବାକ୍ୟରେ ଯେଉଁ ସଜ୍ଜୀକରଣ ବାକ୍ୟ ଯେପରି ଗଠିତ ହୁଏ ଯେପରିକି କର୍ତ୍ତା କ୍ରିୟା ହୋଇପାରେ ବା କର୍ତ୍ତା କର୍ମ କ୍ରିୟା ଏପରି ଗୋଟିଏ ସଜ୍ଜୀକରଣ ହିସାବରେ ବାକ୍ୟ ଗଠିତ ହୁଏ। ତେବେ ସେହି କ୍ରମକୁ କ'ଣ କହିଯାଏ ସେହି କ୍ରମକୁ କ'ଣ କୁହାଯାଏ ନା ଆସକ୍ତି ବୋଲି କୁହାଯାଏ, ପଦ ଯୋଜନା ବୋଲି କୁହାଯାଏ, ସୌନ୍ଦର୍ଯ୍ୟ। ତେବେ ବାକ୍ୟରେ ଥିବା ପଦ ଯୋଜନା ସୌନ୍ଦର୍ଯ୍ୟ ବା ପଦ ବିନ୍ୟାସ ଏସବୁକୁ କ'ଣ କୁହାଯାଏ ନା ଆସକ୍ତି ବୋଲି କୁହାଯାଇଥାଏ। ତାପରେ ଏଇଟାକୁ ସରିଲା କ'ଣ ନା ବାକ୍ୟର କେତେ ଗୁଡ଼ିଏ ବା 3ଟି ଲକ୍ଷଣ ଆଉ ବି ଅଛି କିନ୍ତୁ 10ମ ଶ୍ରେଣୀରେ ଏତିକି ଦିଆଯାଇଛି। ତାପରେ ଆଉ 2ଟି କ'ଣ ପଢ଼ିବା ନା ବାକ୍ୟାଂଶ କ'ଣ। ବାକ୍ୟାଂଶ କ'ଣ ନା ଆମେ ଜାଣିଛେ ଯେ ବାକ୍ୟାଂଶ କ'ଣ ବାକ୍ୟର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଂଶକୁ ଏଠାରେ କ'ଣ କରାଗଲା ଦେଖ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ଏଇଟା ଗୋଟେ ବାକ୍ୟ। ପିଲାମାନେ ଏଇଟା ଗୋଟେ କ'ଣ ନା ବାକ୍ୟ। ତେବେ ମୁଁ ଯଦି କହିବି ହରିହରଙ୍କର କଥା ଶୁଣି ହେଲା କି ମା ଆଶ୍ଚର୍ଯ୍ୟ ହେଲେ ଏ ଦୁଇଟି କ'ଣ ଏଠାରେ ବାକ୍ୟାଂଶ। ଅର୍ଥାତ୍ ବାକ୍ୟାଂଶ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପଦ ସଂହତିକୁ ଆମେ କ'ଣ କହିଥାଉ ନା ବାକ୍ୟାଂଶ ବୋଲି କହିଥାଉ। ତେବେ ଏଠାରେ ଯଦି ଆମେ ଦେଖିବା କ'ଣ କହିଛି ଦେଖ ଶ୍ରେଣୀକୁ ଆସିଲେ ନାହିଁ ଆମେ ଏଇଟା କ'ଣ ନା ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ପଦ ଏହାକୁ ଯଦି ଆମେ ଲେଖିବା ନାହିଁ ତାହେଲେ କ'ଣ ହେବ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ ବାକ୍ୟରେ କ'ଣ ହେଉଛି ଆକାଂକ୍ଷା ଅର୍ଥାତ୍ ଅପେକ୍ଷା କରାଯାଉଛି। ଯଦି ଆମେ ତାହାକୁ ପୂର୍ଣ୍ଣ ରୂପେ ଲେଖିଦେଲେ ଯେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ ଏଠି କ'ଣ ହେଉଛି ନା ବାକ୍ୟ ପୂର୍ଣ୍ଣ ରୂପେ ଦେଖାଯାଉଛି। ତେବେ ଏଇ ଶ୍ରେଣୀକୁ ଆସିଲେ ନାହିଁ ଗୋଟେ କ'ଣ ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶ କେତେ ଗୁଡ଼ିଏ ପଦ। ତେଣୁ ଏହାକୁ ଏଇ କେତେ ଗୁଡ଼ିଏ ପଦକୁ ଆମେ କ'ଣ କହିବା ନା ବାକ୍ୟାଂଶ କହିବା। ଯଦି ତା'ର ଡେଫିନେସନ୍ ଦେଖିଦେବା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ତୁମେ ଦେଖିନିଅ। ତାପରେ ଯଦି ଆମେ ଯିବା ଖଣ୍ଡବାକ୍ୟ କ'ଣ ନା ମନେ ରଖ ଯେ ଗୋଟିଏ ବାକ୍ୟରେ କ'ଣ ଥିବ ନା କର୍ତ୍ତା ବି ଥିବ ହେଲା କର୍ତ୍ତା ଥିବ ଏବଂ କ୍ରିୟା ବି ଥିବ କର୍ତ୍ତା ଥିବ ଏବଂ କ୍ରିୟା ବି ଥିବ କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ୁନଥିବ। ଆମେ କ'ଣ ପଢ଼ିଲେ ନା କର୍ତ୍ତା ଏବଂ କ୍ରିୟା ଥିଲେ ଏବଂ ମିନିଂ ବୁଝା ପଡ଼ୁଥିଲେ ଭାବ ବୁଝା ପଡ଼ୁଥିଲେ ତାକୁ ବାକ୍ୟ ବୋଲି କହିବା। କିନ୍ତୁ ଖଣ୍ଡବାକ୍ୟ କ'ଣ ନା କର୍ତ୍ତା ରହିବ କ୍ରିୟା ବି ରହିବ କର୍ତ୍ତା ରହିବ କ୍ରିୟା ବି ରହିବ କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁନଥିବ ତାହାକୁ ଆମେ କ'ଣ କହିବା ନା ଖଣ୍ଡବାକ୍ୟ କହିବା। ତ ଏଠାରେ ଦେଖ କୁହାଯାଇଛି ଯେ ଯେଉଁମାନେ ବୃଥାରେ ସମୟ କାଟନ୍ତି। ତ ଏଠାରେ ଯଦି ଆମେ ଦେଖିବା ଯେଉଁମାନେ କ'ଣ କର୍ତ୍ତା ଏବଂ କାଟନ୍ତି କ'ଣ କ୍ରିୟା ଏବଂ ଏଠାରେ ଯେହେତୁ କର୍ତ୍ତା ଏବଂ କ୍ରିୟା ଅଛି ତଥାପି ମଧ୍ୟ କ'ଣ ହୋଇଛି ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଅର୍ଥପୂର୍ଣ୍ଣ ହେଉନାହିଁ କି ଏବେ ବି କ'ଣ ହେଉଛି ନା କିଛି ଅର୍ଥକୁ ଅପେକ୍ଷା ରଖୁଛି ଅନ୍ୟ ଉପରେ ଆଶ୍ରୟ ନେଉଛି। ତେବେ ଏହାକୁ କ'ଣ ଆମେ ବାକ୍ୟ କହିପାରିବା ନାହିଁ। ଏଇଟା ଗୋଟେ କ'ଣ ହୋଇପାରିବ ନା ଖଣ୍ଡବାକ୍ୟ ହୋଇପାରିବ। ତାପରେ ଯଦି ମୁଁ କହିବି
किए प्रथम हेब एठारे जदि आमे देखिबा किए कौन एवं हेब क्रिया हैला जदि किए प्रथम हेब एटा गोटे कौन वाक्य वाक्य हो पारिबो नहीं कर्ता एवं क्रिया थाई मध्य वाक्य हो पारिबो नहीं तेबे एठारे कौन ना एटा खंड वाक्य हो जिवो हैला तेबे एटी कौन कहिछि देखिनियो जे जो माने होछि कर्ता काटंती होछि क्रियापद किए होछि कर्ता हेब होछि क्रियापद एही कर्ता एवं क्रिया थिले मध्य कौन होछि वाक्य रे तार मनोभाव संपूर्ण रूपे प्रकाश पाऊ नहीं तेणु करी यही उदाहृत बा उदाहरणटी कौन होछि वाक्य खंड को बा खंड वाक्य बोली कुहाजिवो बोली कुहाजिछि तो यार डेफिनेशन कौन हेबा टिके जानि नबा समस्त वाक्यर समापिका अंश अर्थात वाक्यर शेष भाग अंश को आम कौन कहबा खंड वाक्य कहबा जो कि कर्ता भी थिबो क्रिया भी थिबो किंतु संपूर्ण अर्थ बुझा पड़ू नथिबो तो यहीटा कौन थिला पिला माने तुम मानकर वाक्यर विचार केते गुड़िए लक्षण आज आम देखिला वाक्य कौन बुझिले वाक्यर विभिन्न लक्षण गुड़िक देखिले योग्यता आकांक्षा आसक्ति तापर आम वाक्यर आउ दुईटी पॉइंट जेपरिक वाक्यांश देखिले एवं खंड वाक्य मध्य देखिले यह थिला तुम मानकर प्रथम पाठ एवं यह परवर्ती समय आम कौन करवा ना वाक्यर विभिन्न प्रकार भेद देखा एवं से प्रकार भेद मध्य वाक्य को किपरि चिन्हवा जे केउटा सरल वाक्य केउटा यौगिक वाक्य केउटा जटिल वाक्य केउटा विवृत्ति सूचक केउटा प्रश्न सूचक केउटा विस्मय सूचक प्रति वर्ष बोर्ड एग्जाम रे बा जे कोनोसी गुटे एंट्रांस एग्जाम बा कॉम्पिटिटिव एग्जाम रे हो एई ठारू क्वेश्चन आसुची ही आसुची तेणु करी तमे यह को भल से बुझी नियो एवं जानि नियो एवं मन रखि थाओ तबे एईटा केते गुडी क्वेश्चन दिया जाइछि जहाँ तमे मते कमेंट रे जणाइबो ए सबुर उत्तर कोन हेबो एवं वीडियो भल लागिले लाइक करिवो शेयर करिवो एवं आम चैनल को सब्सक्राइब कर देबो जय कला धन्यवाद।